ପାଞ୍ଚ ଚୁକନ୍ତି ବ୍ରାହ୍ମଣ କିନ୍ତୁ ମାଆକୁ ଜାଣିଲେ ପ୍ରାଣରେ ନଈ ଆଳପ ଦେଖିଆ କେତେ ହସୁଛୁ ଭଉଣୀ ଦିଆ ମାଆ ବିକୁଥିଲା ବିହାରେ ଘର ବୁଝିଲ କରୁଛି ବାନ୍ଧ ବେପାର ତା ବିହାକୁ ନାହିଁ ତରରେ ନା ଛୋଟ ଛୋଟ ଧାନ ଲିଆ ବାନ୍ଧ ଗେହୁଥିବ ପେଳ ହଲୁଥିବ ଏ ସୁଖ ଲାଗୁଛ ତା ବିହାକୁ ରେ ବସିଛି ରଥରେ ଯେ ଛଞ୍ଚକ ପଚ କରୁଥିବ ପାଦ ହିଂସା କରୁଥିବ ତା ବରଫୁତ ପରି ମରିବ ରେ ଖଳ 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 ଖଳ
କବାଟ ଖୋଲ, ତୋର ମା ବିହା ପଡିଛି ଖାଲି ରେ।
¡Viva!
Yeah!
ଚୌକିରେ ପାଳ ଚୌକିର ବିହାରେ ପିଠେ ପାଳ ଟୋକା କେହି।